नमस्कार। आजिर ଏହି विशेष आलोचनाକୁ स्वागत। ଆପଣ ଜାଣନ୍ତି କି ମୋଗଲମାନେ ପ୍ରାୟ 2 ଶତାବ୍ଦୀ ଧରି ଓଡ଼ିଶା ଉପରେ ପ୍ରଭାବ ରଖିଥିଲେ, କିନ୍ତୁ ଓଡ଼ିଶାର ମାଟିରେ ସେମାନେ କେବେ ବି ଏକଦମ ମଜବୁତ ଭାବରେ ନିଜର ଶାସନ ପ୍ରତିଷ୍ଠା କରିପାରିଲେ ନାହିଁ। କାହିଁକି? ଏହା ପଛରେ ଥିଲା ଓଡ଼ିଶାର ପ୍ରାକୃତିକ ଭୂପୃଷ୍ଠ ଓ ଦୁର୍ଗମ ଭୌଗୋଳିକ ପରିସ୍ଥିତି। ଆଜିର ଭିଡିଓରେ ଆମେ ଜାଣିବା ଓଡ଼ିଶାରେ ମୋଗଲମାନଙ୍କ ସ୍ଥିତି କେମିତି ଥିଲା, ଖୋର୍ଦ୍ଧାର ରାଜା ରାମଚନ୍ଦ୍ର ଦେବଙ୍କ ସହ ଆକବରଙ୍କ ସମ୍ପର୍କ କିପରି ଥିଲା ଏବଂ ଶେଷରେ କିପରି ମରାଠାମାନଙ୍କ ହାତକୁ ଓଡ଼ିଶା ଚାଲିଗଲା। ଓଡ଼ିଶାରେ ମୋଗଲମାନଙ୍କ ସୀମିତ ପ୍ରଭାବ। ମୋଗଲମାନେ ଓଡ଼ିଶାକୁ ନିଜ ସାମ୍ରାଜ୍ୟରେ ସାମିଲ କରିଥିଲେ, କିନ୍ତୁ ଓଡ଼ିଶାର ଭୂପୃଷ୍ଠ ସେମାନଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ଥିଲା। ପାହାଡ଼, ଜଙ୍ଗଲ ଏବଂ ଦୁର୍ଗମ ଅଞ୍ଚଳ ଯୋଗୁଁ ମୋଗଲମାନେ ଓଡ଼ିଶାର ସବୁ ଅଞ୍ଚଳରେ ନିଜର ପ୍ରତ୍ୟକ୍ଷ ଓ ଦୃଢ଼ ନିୟନ୍ତ୍ରଣ ସ୍ଥାପନ କରିପାରିନଥିଲେ। ଫଳରେ ଓଡ଼ିଶାର ଅନେକ ଅଞ୍ଚଳରେ ସ୍ଥାନୀୟ ରାଜାମାନେ ନିଜର ସ୍ୱାୟତ୍ତ କିମ୍ବା ଅର୍ଦ୍ଧସ୍ୱାଧୀନ ଶାସନ ଜାରି ରଖିଥିଲେ। ସନ୍ତାଲି ଆକବର ଓ ଖୋର୍ଦ୍ଧାର ରାଜା। ଏଠାରେ ଆସେ ଏକ ଗୁରୁତ୍ୱପୂର୍ଣ୍ଣ ନାମ, ଖୋର୍ଦ୍ଧାର ରାଜା ରାମଚନ୍ଦ୍ର ଦେବ ପ୍ରଥମ। ମୋଗଲ ସମ୍ରାଟ ଆକବର ତାଙ୍କର ଉଦାର ଓ ସହିଷ୍ଣୁ ନୀତି ପାଇଁ ପରିଚିତ ଥିଲେ। ସେ ରାମଚନ୍ଦ୍ର ଦେବ ପ୍ରଥମଙ୍କୁ ଏକ ଅଧୀନସ୍ଥ ରାଜା ଭାବେ ରାଜକୀୟ ମର୍ଯ୍ୟାଦା ଉପଭୋଗ କରିବାକୁ ଅନୁମତି ଦେଇଥିଲେ। ଅର୍ଥାତ୍ ମୋଗଲ ସାମ୍ରାଜ୍ୟର ଅଧୀନତା ସ୍ୱୀକାର କରିଥିଲେ ମଧ୍ୟ ସ୍ଥାନୀୟ ରାଜାଙ୍କର ରାଜକୀୟ ସ୍ଥିତି ଓ ମର୍ଯ୍ୟାଦା ସମ୍ପୂର୍ଣ୍ଣ ଭାବେ ଶେଷ ହୋଇନଥିଲା। 1607 ମସିହାରେ ଓଡ଼ିଶାକୁ ଏକ ପୃଥକ ପ୍ରଦେଶ ଭାବେ ଗଠନ କରାଯାଇଥିଲା। ଏହି ସମୟରେ ମୋଗଲ ସମ୍ରାଟ ଆକବରଙ୍କ ପରେ ତାଙ୍କ ପୁଅ ଜାହାଙ୍ଗୀର ସିଂହାସନରେ ଥିଲେ ଏବଂ ଓଡ଼ିଶାର ରାଜଧାନୀ ଭାବରେ କଟକ ଗୁରୁତ୍ୱ ପାଇଲା। ତେଣୁ ପରୀକ୍ଷା ପାଇଁ ମନେ ରଖନ୍ତୁ, ଏହି ସ୍ଥିତି ମୋଗଲ ସାମ୍ରାଜ୍ୟର ଶକ୍ତିଶାଳୀ ସମୟର ଶେଷ ପର୍ଯ୍ୟନ୍ତ ରହିଥିଲା। ଧର୍ମ ପରିବର୍ତ୍ତନ ନୀତି। ଏଠାରେ ଆଉ ଏକ ଦରକାରୀ କଥା, ଓଡ଼ିଶା ପ୍ରାୟ 2 ଶତାବ୍ଦୀ ଧରି ମୋଗଲ ପ୍ରଭାବ ଓ ଶାସନ ଅଧୀନରେ ରହିଥିଲେ ମଧ୍ୟ ଲୋକମାନଙ୍କୁ ବ୍ୟାପକ ଭାବରେ ଇସଲାମ ଧର୍ମରେ ପରିବର୍ତ୍ତନ କରିବା ପାଇଁ କୌଣସି ବଡ଼ ପ୍ରୟାସ ହୋଇନଥିଲା। ଏହା ମଧ୍ୟ ଆକବରଙ୍କ ଉଦାର ଧର୍ମନୀତିର ପ୍ରଭାବ ସହ ଜଡ଼ିତ ଥିଲା। ମୋଗଲ ସାମ୍ରାଜ୍ୟର ପତନ ଓ ମରାଠାଙ୍କ ଆଗମନ। କିନ୍ତୁ ସମୟ ସବୁବେଳେ ଏକାପରି ରହେ ନାହିଁ। ଧୀରେ ଧୀରେ ମୋଗଲ ସାମ୍ରାଜ୍ୟ ଦୁର୍ବଳ ହେବାକୁ ଲାଗିଲା। ଏହି ସୁଯୋଗରେ ବଙ୍ଗ, ବିହାର ଓ ଓଡ଼ିଶାର ନାଜିମ ଅଲିବର୍ଦୀ ଖାଁ ନିଜର ସ୍ୱାଧୀନତା ବଢ଼ାଇଲେ। ଅନ୍ୟପଟେ ମରାଠାମାନେ ମଧ୍ୟ ନିଜର ଶକ୍ତି ବଢ଼ାଉଥିଲେ। ଫଳରେ ଆରମ୍ଭ ହେଲା ଅଲିବର୍ଦୀ ଖାଁ ବନାମ ମରାଠା ସଂଘର୍ଷ। ଏହି ସଂଘର୍ଷ ଶେଷରେ ଓଡ଼ିଶାର ରାଜନୈତିକ ଭବିଷ୍ୟତକୁ ସମ୍ପୂର୍ଣ୍ଣ ବଦଳାଇ ଦେଲା। ଶେଷରେ ମରାଠାମାନେ ଓଡ଼ିଶା ଉପରେ ନିଜର ଅଧିକାର ସ୍ଥାପନ କଲେ ଏବଂ ଏହା ସହିତ ଓଡ଼ିଶାରେ ମୋଗଲ ଯୁଗର ଅବସାନ ଘଟିଲା। ଏକ୍ସାମ୍ ରିଭିଜନ 5ଟି ଲାଇନ୍। ତେବେ ପୁରା ଟପିକକୁ 5ଟି ପଏଣ୍ଟରେ ମନେ ରଖନ୍ତୁ। ଓଡ଼ିଶାର ଦୁର୍ଗମ ଭୂପୃଷ୍ଠ ମୋଗଲମାନଙ୍କ ପ୍ରତ୍ୟକ୍ଷ ନିୟନ୍ତ୍ରଣ ସୀମିତ। ରାମଚନ୍ଦ୍ର ଦେବ ପ୍ରଥମ ଖୋର୍ଦ୍ଧା ଅଧୀନସ୍ଥ ରାଜା ଭାବେ ମର୍ଯ୍ୟାଦା। 1607 ଓଡ଼ିଶା ପୃଥକ ପ୍ରଦେଶ। କଟକ ପ୍ରଶାସନିକ ରାଜଧାନୀ। ମୋଗଲ ସାମ୍ରାଜ୍ୟର ପତନ ଅଲିବର୍ଦୀ ଖାଁ ଓ ମରାଠା ସଂଘର୍ଷ ମରାଠାମାନଙ୍କ ଦ୍ୱାରା ଓଡ଼ିଶା ଅଧିକାର। ଯଦି ଆପଣ OSSC, OPSC, OSSC CGL, CHSL, RI, ARI, अमीन किंबा अन्यान्य गवर्नमेंट एग्जाम ପାଇଁ ଓଡ଼ିଶା ଇତିହାସ ପଢୁଛନ୍ତି, ତେବେ ଏହି ପଏଣ୍ଟଗୁଡ଼ିକ ନିଶ୍ଚିତ ମନେ ରଖନ୍ତୁ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍, ଶେୟାର ଏବଂ ସବସ୍କ୍ରାଇବ କରନ୍ତୁ। ପୁଣି ଦେଖା ହେବ ଓଡ଼ିଶା ଇତିହାସର ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଅଧ୍ୟାୟ ସହିତ। ଜୟ ହିନ୍ଦ।